ରହିଛି ଇ ଭେହିକିଲର ଚାହିଦା। ପ୍ରଦୂଷଣ ରୋକିବାରେ ସହାୟକ ଇ ଭେହିକିଲ। ପୂର୍ବାପେକ୍ଷା ଇ ଭେହିକିଲ ପ୍ରତି ଆକର୍ଷିତ ହେଉଛନ୍ତି ଗାଡ଼ି ଚାଳକ। ଗତ ବର୍ଷ ଅପେକ୍ଷା ରାଜ୍ୟରେ ଚଳିତ ବର୍ଷ ବିକ୍ରି ହେଲାଣି 4 ଗୁଣା ଇ ଗାଡ଼ି। ପ୍ରଦୂଷଣକୁ ଆଖି ଆଗରେ ରଖି ବିକଳ୍ପ ବୋଲି ଆପଣାଉଛନ୍ତି ଲୋକେ। ଏମିତିକି ଇ ଭେହିକିଲ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଉଥିବା ବେଳେ ଜନସାଧାରଣ ଏଥିପ୍ରତି ଅଧିକ ଆକୃଷ୍ଟ ହେଉଥିବା ଲକ୍ଷ୍ୟ କରାଯାଉଛି। ଅନ୍ୟପଟେ ଏନେଇ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏହାର ଭିତ୍ତିଭୂମି ବିକାଶ କରିବା ପାଇଁ ବିଭିନ୍ନ ବିଭାଗ ସହିତ ଆଲୋଚନା କରୁଥିବା ରାଜ୍ୟ ବାଣିଜ୍ୟ ପରିବହନ ସଚିବ ସୂଚନା ଦେଇଛନ୍ତି। ସବୁ ଇଲେକ୍ଟ୍ରିକ ଭେହିକିଲ ପାଇଁ ଏଟା ପ୍ରଯୁଜ୍ୟ। ଦୁଇ ଚକିଆ ଠାରୁ ବଡ଼ ବସ୍ ପର୍ଯ୍ୟନ୍ତ ମଧ୍ୟ ଏଟା ପ୍ରଯୁଜ୍ୟ ଅଛି ଏବଂ ଏଟା ଆମର ପଲିସି ଅନୁସାରେ ହିଁ ନୋଟିଫିକେସନ କରାହେଇଛି। ପଲିସିଟା ଆମର କ୍ୟାବିନେଟ୍ରେ ପାସ୍ ହେଇଛି, ତେଣୁ ସେଇ ଅନୁସାରେ ହିଁ ଏଟା ନୋଟିଫିକେସନ କରାହେଇଛି। ଆଉ ଦ୍ୱିତୀୟରେ ଆମର ଲକ୍ଷ୍ୟ ରହିଛି ଯେ 2025 ସୁଦ୍ଧା ଆମେ 20% ଯେତିକି ରେଜିଷ୍ଟ୍ରେସନ ହେଉଛି ସବୁ ଇଭିର କରିବା ପାଇଁ। ସେଟା ଗୋଟେ ବଡ଼ ବର୍ତ୍ତମାନ ଯେଉଁଭଳିଆ ପେଟ୍ରୋଲ ରେଟ୍ ପ୍ଲସ୍ ଯେଉଁ ଇଭି ପଲିସି ସରକାରଙ୍କ ସବୁ ଆସିଲା ପରେ ଯେଉଁଭଳିଆ ଗଭର୍ଣ୍ଣମେଣ୍ଟ ପ୍ରହସନ ଦେଉଛି ଏବଂ 2025ରେ ଯେଉଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଅଛି ଯେ ମିନିମମ୍ 25% ଇଲେକ୍ଟ୍ରିକ୍ ଭେହିକଲ୍ ରହିବା ଦରକାର, ତ ସେଥିପାଇଁ ଆର ଫ୍ୟୁଚର ବହୁତ ଭଲ ଏବଂ ଆର ଅଲ୍ଟରନେଟିଭ ଭବିଷ୍ୟତରେ ସବୁ କମ୍ପାନୀ ଆହୁରି ପଛରେ ବର୍ତ୍ତମାନ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ତ ଏଇ କମ୍ପାନୀ ଇଲେକ୍ଟ୍ରିକ୍ ଭେହିକଲ୍ ହିଁ ଫ୍ୟୁଚର। ଏହାର ଫିଚର ଗୁଡ଼ିକ ମଧ୍ୟ ଗ୍ରାହକଙ୍କ ମନକୁ ଆକୃଷ୍ଟ କରିବାରେ ସହାୟକ ହେଉଛି। ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ ରୋକିବାରେ ଏହା ସହାୟକ ହେଉଛି, ତେଣୁ ଇଲେକ୍ଟ୍ରିକ୍ ଯାନ ମୁହାଁ ଏବେ ହୋଇଛନ୍ତି ଜନତା। କେବଳ ସେଥିପାଇଁ ଚଳିତ ବର୍ଷ ରାଜ୍ୟରେ ବ୍ୟାଟେରୀ ଚାଳିତ ଇଲେକ୍ଟ୍ରିକ୍ ଯାନ ପଞ୍ଜୀକରଣ ଗତବର୍ଷ ତୁଳନାରେ 4 ଗୁଣା ଟପିଗଲାଣି। ତ ଯେତେ ପେଟ୍ରୋଲ ୟୁଜ୍ କରିବ ସେତେ ପଲ୍ୟୁସନ୍ ହେଉଛି। ପଲ୍ୟୁସନ୍ ଫ୍ରି କରିବା ପାଇଁ ସରକାର ଯେଉଁ ଏଇ ଇ ଭେହିକିଲ ବାହାର କରୁଛନ୍ତି କିମ୍ବା ଆସିଛି ମାର୍କେଟକୁ, ତ ସେଥିପାଇଁ ମୁଁ ପ୍ରିଫର କରିବି ଇ ଭେହିକିଲ। ତ ସେଥିପାଇଁ ମୁଁ ଆସିଛି ନେବା ପାଇଁ ବ୍ୟାଟେରୀ ଗାଡ଼ି। ଆଉ ଏଇଟା ବହୁତ ଇଜି ବି, ଚଲେଇବା ପାଇଁ ବି ବହୁତ ସ୍ମୁଥ ଲାଗୁଛି, ସାଉଣ୍ଡ ନାହିଁ, ଭଲ ଲାଗୁଛି, ତ ସେଥିପାଇଁ ମୁଁ ଆସିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟର ଜାତୀୟ ଇ ରେଜିଷ୍ଟର ବାହନ ତଥ୍ୟ କହୁଛି 2020ରେ ଓଡ଼ିଶାରେ ପଞ୍ଜୀକୃତ ହୋଇଥିଲା 904 ଇଲେକ୍ଟ୍ରିକ୍ ଯାନ, କିନ୍ତୁ 2021ରେ ଆଜି ସୁଦ୍ଧା 3741 ଇ ଭେହିକିଲ ପଞ୍ଜୀକରଣ ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।